नमस्कार अर्गस ब्री ब्रेकिंग को स्वागत करछि मिनिलिमा डॉन हाइदर गैंगस्टर रो फेरार होबार कहानी जेतिकी रोचक वर्तमान डॉन रो प्रेम कहानी ताठो आहुरी रोचक फेरार केमिति हेला फेरार पछरे किए मुख्य षड्यंत्रकारी किए ता तो वर्तमान सुधा जना पड़ने पदा को एक कथा आसनी बा रहस्य फिटिनी कारण तदंत करबा पूर्वरु माने रिमांड नि तको पचरा उचरा करबा पूर्वरु वर्तमान बाधक साजिछि कोरोना तेणु केबे तदंत प्रक्रिया आरंभ हबो केबे ताको पचरा उचरा करा जिवो ता तो गोटे प्रश्न घेर रे किंतु ता भितर आउ एक फोर द सामना को आसीछि कि डॉन रो प्रेम कहानी जेतेबेले गैंगस्टर हाइदर कटक एसीबी रे रहितिला से समय रे ताको जने झियो भेटुतिला बयस 18 वर्ष ना होची अर्चना और गेली तेणु ये गेली किए जेतेबेले तांको परिवार सहित जोगाजोग करागला तांको परिवार लोक कहिले कि तांको झियो भुवनेश्वर चाकरी करिवो बोली कहि जायतिला एवं केन्द्रापड़ार गोटे झियो लकी ता साहाज्य रे तेणु ये लकी गेली एवं हाइदर ये जो तीन जन एमानकर लिंक कौन हाइदर सहित संपर्क कौन केमिति माने हाइदर कंटाक्ट रे आसिले एवं प्रकृत जो प्रेम कहानी चर्चा होउची ता देर केते दिन सत्यता रहिची ए संपर्क अधिक आलोचना पई रहिछन कटक ग्राम प्रतिनिधि विश्वजीत आचार्य जलेश्वर रहिछन प्रतिनिधि गोपबंधु साहू एवं रहिबे आम साथे वरिष्ठ सांबादिक अनंत महांती तबे विश्वजीत प्रथमे आपण पाखो जीवा पई चाहिबे अपडेट कोन आसुची कारण 14 रो आइसोलेशन सेल रे वर्तमान रखाइछि गैंगस्टर हाइदर को तनो जदि तुरंत तदंत आरंभ न हबो अर्थात जदि पचरा उचरा न करा जीवो तले पुलिस को पूर्ण थरे से प्रोसीजर मेंटेन करबा को पडिबो जेएमसी कोर्ट रे मते को आवेदन करिया को पडिबो तनो तदंत प्रक्रिया जते विलंब हबो मुख्य षड्यंत्री षड्यंत्रकारी खसी परे सेति की सफल हेबे तो वर्तमान कोन आछी अपडेट विश्वजीत निश्चित भाव देखो जो दिन हाइदर गिरफ्त है से दिन ही जेएमएफसी कोर्ट में कमिश्नर पुलिस आवेदन करता रिमांड से दिन रिमांड मिली जाता पाखापाखि सात दिन रिमांड मिलता देश 10 दिन रिमांड आवेदन करता कि 7 दिन जेएमसी कोर्ट रिमांड देते किदिन आसा आरटीपीसीआर टेस्ट में कि कोविड पॉजिट हो हाइदर और संगरोध में रखा जेल जो चौदह जेल संगरोध में रही कि देखा से जो रिमांड था स्थगित रखा जाते रिपोर्ट तार नेगेटिव आसो तापर पुणी कमिश्नर पुलिस जेएमएफसी कोर्ट में आवेदन कर पुणी सात दिन रिमांड से रिमांड जो आसो पुणी पचराउचरा सब कथ सामना को आसव देखो एपर्त कौन कथ पचराउचरा कर हाइदर को पचराउचरा जदि कह गोटे रोचक तथ्य सामना को आसा जो हाइदर गिरफ्त है कि जो तीन तीन जन झील को ट्राक कर सर्विलांस करागला कमिश्नर पुलिस धरला तीन जन प्रेमिका जहाँ कहु सूचना आसला कि तीन जन जाक तार गर्लफ्रेंड रही से कौटना कौटी फोन में कंटाक्ट करुले हाइदर को जो एसीबी से खसला गोटे ना आसला अर्चना परिडा ओरफ गेली जे लगातार भाव में हाइदर खसवा पर कथबार्ता होता फोन में से फोन को ट्रैक करके हाइदर को गिरफ्त करागला हाइदर हाइदराबाद निश्चित भाव में गेली आ अर्चना परिडा जी रही गर्लफ्रेंड बोली जहाँ सूचना आसीबी भेटी सूचना आसे बारंबार एसीबी आसूला भेटूला और तारी फोन नंबर किसी दादा बेटी मागिता सूचना आसूची एवं कितु बड़ कथा हूँ अर्चना परिडा कौन पाई किभरी संस्पर्श आसला केवड़ी संस्पर्श आसला और केवल ता गर्लफ्रेंड ना किसी क्राइम सिंडिकेट ये नियोजित था यह कौन कथ सामना को आसने बड़ कथ हूँ जो अर्चना और गेली पर लोक जहाँ कल अभियोग करते तार मानसिक विकृत से 2015 तार मानसिक विकृत अच्छी असम हस्पिटा देखा जाऊला देखते जेहेतु से मानसिक विकृत अच्छी कि प्लस टू पढ़ुला जो भुवनेश्वर रही कि गोटे घर कलेज पढ़ुला डाटा एंट्री कम कंप्यूटर करता जदि जहाँ पर लोक अभियोग होता कि मानसिक विकृत से चाकरी किभ कर पुलिस पहुँचला कि जो लकी जो गेली अर्चना एम पाखे पुलिस पहुँचला कि किसी धरी आउ किसी तथ्य मानते रोचक तथ्य सामना को आसा पुलिस चेष्टा कर देखो तदंत एपर्त चली दुई जन झील दुई जन युवती एपर्त अटक रही जड़े केन्द्रापड़ा पट्टामुंडे केन्द्रापड़ार गोटे झील आउ जड़े हूँ महांगा अंचल झील एपर्त पुलिस हाथ में अच्छा आज जे युवक अच्छी देखो आठ जन को से ट्राक करते आठ जन ही सहयोगी भाव में धरीला पुलिस और अर्चनार सीधा सड़क सहयोग एसीबी खसार जेहेतु सहयोग रही है एसीबी खसा पे सब षड्यंत्र जानी तार जी धरम पुह अच्छी इस्तियाक सहित मिसिके षड्यंत्र करता से कोर्टफोड़ कर गिरफ्त कर कोर्टफोड़ कर जो दुई जन झील एवं डिटेन अच्छा पुलिस हेफाजत रखी कौन संपर्क रही हाइदर सहित से निम्दे खोलताड़ जहाँ सूचना
सूचना देखते कि केन्द्रापड़ा जो झील आसूस लकी बोली जो झीलटी तार कौन संपर्क अर्चना सहित तार कौन संपर्क हाइदर सहित से नहीं मतलब खोलताड़ कर आवश्यकता रही है जेहेतु पर लोक अभियोग कर लकी ही कि घर पर लोक जहाँ अभियोग कर लकी ही अर्चना कही चाकरी दिजा से भुवनेश्वर चाकरी करतापर पर लोक से बुझासुझा कलापर से छाड़ी चाकरी करने तापर देखो ए लकीर भूमिका कौन ये रही है खोलताड़ कर आवश्यकता रही लकी गेली मो हाइदर ये जो तीन मैं ट्रायंगल या भीतर कौन संपर्क एमानकर हाइदर सहित तो कौन संपर्क हाइदर को हाइदर कांटेक्ट रे माने केमिति आसले फेरर करबा पई जो ब्लूप्रिंट प्रस्तुत करा जितला सेथिरे एमानकर कौन रहिची भूमिका निश्चित रे आप रे रहिची समस्तक नजर जेते तदंत जेते शीघ्र करा जइबो ए सब कथा सामना को आसीबो रहिचें हम प्रतिनिधि गोपबंधु जळेश्वर रहिचें गोपबंधु आपण तांको परिवार को जेतले आलोचना भी कले बसे जहा को कहउचें कि तांको झियोर मानसिक विकृति मधे रहितला किंतु कथा उठुची लकी सहित से परिचित केमती है कारण लकी केन्द्रापड़ार ये हूँ बालेश्वर भोगराई अंचल भितर दोस्ती केमती है एमने कंटाक्ट रे केमती आसले पर लोक ये किसी मानते खुलासा करें कि आगुरी के जना था कि से एमती कौन गैंगस्टर सहित अर्चना बागेली कंटाक्ट रही बोली हाँ देखते नील जो भाव लकी बालेश्वर जो करेंगे अर्चना पड़ा परब गेली बालेश्वर भोगराई अंचल गोटे ग्रामांचल केन्द्रापड़ा जो रही लकी पुणी हाइदर ताधर रही जो रही हाइदर धरमपुर यही जो ट्रायंगल जी देखा या भर बहुत बड़ सस्पेंस आसे बेले गत काली पर लोक सहित भेटी माँ सहित आलोचना करूँ तपा सहित आलोचना करूँ लकी भुवनेश्वर कौन सी तार संपर्क नाला से भुगराई एक सरकारी कलेज जो रही आरएचएस कलेज से पाठ पढ़ुला फेसबुक मध्यम जो रही लकी सहित अर्चन जो अर्चना सहित लकीर फ्रेंडशिप हुए परवर्ती समय लॉकडाउन चलता अर्थात डिसेंबर 27 तारीख जो भुवनेश्वर जाए भरद्वाज प्राइवेट लिमिटेड रे डाटा एंट्री काम करने तेज एतिक ही पर लोक सूचना रही जहां आम पाखे ता भितर सब बड़ कथा जहां परवर्ती समय एक बाइड आमको आम पाखक झीर जो अर्चना पर मार बाइड हस्तगत होता से जहां प्रतिक्रिया दौले जे अर्चना माँ जानी एससी मेडिकल को जा कटक एससी मेडिकल को अर्चना और गेली जे किंतु कहा को देखा करने जाते कौन काम जाते से कथा जाना ना आते आम पचारे गेली आसी कौन कर जो भुवनेश्वर से कहते डाटा एंट्री काम कर भल दरमारे से कम कर सबुठ बड़ कथा जत पर लोक कहते 2015 से विभिन्न मानसिक साइकोट्रिस्ट विभिन्न हस्पिटल ट्रिटमेंट होती जार डॉक्यूमेंट आम हस्तगत होती कि सबुठ बड़ कथा है जदि से मानसिक विकृति जदि से साइकोट्रिस्ट एत बड़ स्कैम जो भाई भाव बर्तमान कमिश्नर पुलिस पक्ष जहाँ सूचना रही सती कथा रोचक कथा सामना को आसुची पो आहुरी रहस्यमय हो जाए गैंगस्टर फेरार हवा पक्षर कहानी एवं एक घटना सहित जड़ित रही जो मैंने वरिष्ठ सांबादिक अनंत महांती आम सहित जोड़ी सीता महांती आप स्वागत करुच्छी आलोचना को सीता महांती जमी कहली गैंगस्टर फेरार हवा पक्षर कहानी जी रोचक तार प्रेम कहानी जो बर्तमान सामना को आसी आहुरी भी रोचक बर्तमान देखो ये तो लकी गेली थे पुणी एंट्री कले धरमपुर तेनाली लगुच मैंने गोली घंटे गोटे क्लारीटी आसी पारनी गोटे जिनस आसपारे कारण पुलिस तदंत प्रक्रिया को सेक त्वरान्वित करनी कारण बाधक साजिश कोरोना वर्तमान पुलिस तदंत प्रक्रिया चली तदंत प्रक्रिया संपूर्ण रूपे समापन नहला पर्यंत आम कौन गोटे निष्कर्ष पहुंची पारना किंतु एठी गोटे बड़ प्रश्न होउची जे विलंबित तदंत एवं विलंबित न्यायिक व्यवस्था निश्चित भाव उपयुक्त कथा को आग को नहीं आसे ना एवं लोकंकर भरोसा से तुटि जाए विगत दिन में पुलिस जो भाव विभिन्न कार्य भूमिका रही से भूमिका को देखिले साधारण जनता भितर बहु संदेह तैयारी होती आपण जो प्रश्न पचारुचंती बा आपण को गणमाध्यम मध्यम जो प्रश्न होउची ए प्रश्न होला साधारण जनता मनर संदेहर प्रश्न एथि पे कहा जाउची जे जेते बेले की नयागढ़ रे भी परी केस रे उठिला सेठी सरोज सेठी को अरेस्ट कला परे जो भली भावे कहानी बा गल्प रचना करा गला एवं इठी महांगार कथा परे जो भली भावे पुलिस रो भूमिका रही बहु तदंत प्रक्रिया जोटा कि बड़ बड़ ऑफिसर मानंकर बा बड़ लोकंकर दुर्नीति रे पुलिस रो भूमिका जो भली भावे निर्वाह होई ए सबु कथा को देखिले टिके संदेह निश्चित भावे साधारण जनता एवं समाज करिबा स्वाभाविक कथा किंतु आज जो कथा उठुची जो विभिन्न तीन तीन
ଝିଅର କଥା ଉଠୁଛି ବା ସେ ଭରଦ୍ୱାଜ କନଷ୍ଟ୍ରକ୍ସନର କଥା ଆସୁଛି, ଏପଟେ ପୋଲିସ ଗୋଟିଏ କଥା କହୁଛି ପ୍ରେମ କାହାଣୀକୁ ନେଇ ଆମେ ତାର ମୋବାଇଲ ଟ୍ରାକ୍ କଲୁ, ମୋବାଇଲ ଟ୍ରାକ୍ ପରେ ଜାଣିବାକୁ ପାଇଲୁ ସେ ହାଇଦ୍ରାବାଦରେ ଅଛି। କିନ୍ତୁ ଅନ୍ୟପଟେ ହାଇଦ୍ରାବାଦ ପୋଲିସର ଯୋଉ ଟ୍ୱିଟ୍ ତାହା ଗୋଟେ ବଡ ସୂଚନା ଯେ ହାଇଦ୍ରାବାଦ ପୋଲିସର ଟ୍ୱିଟ୍ ସିଧାସଳଖ ଭାବେ ସେ କହିଛି ଯେ ହାଇଦର ଗୋଟିଏ ଟାଇଲ ଫ୍ୟାକ୍ଟ୍ରିର ମାଲିକକୁ ଧମକ ଦେଇ 2 କୋଟି ଟଙ୍କା କୁଆଡେ ଦାବି କରୁଥିଲେ ଏବଂ ସେ 2 କୋଟି ଟଙ୍କା ଦାବି କଲା ପରେ ବୋଧ ହୁଏ ସେଇ ସୂତ୍ର ମାଧ୍ୟମରେ ହାଇଦ୍ରାବାଦ ପୋଲିସ ତା ପାଖରେ ପହଞ୍ଚିଛି ଏବଂ ପରବର୍ତ୍ତୀ କ୍ଷେତ୍ରରେ ସେ ଜାଣିବାକୁ ପାଇଛି ସିଏ ଜଣେ ଫେରାର ଆସାମୀ ମେଡିକାଲରୁ ଓଡ଼ିଶାର ଜଣେ କୁଖ୍ୟାତ ଅପରାଧୀ ସେ ଯାଇଛି, ତାପରେ ସେ କମିଶନରେଟ ପୋଲିସ ସହିତ ଯୋଗାଯୋଗ କରି କିନ୍ତୁ କମିଶନରେଟ ପୋଲିସର ବୟାନ କିଛି ଅଲଗା ଥିଲା କି ତେଲେଙ୍ଗାନାର ପୋଲିସର ସହଯୋଗରେ ସେମାନେ ହାଇଦରକୁ ଧରିଛନ୍ତି, ତେଣୁ ବଦଳୁଥିବା ବୟାନ ବି ବହୁତ କିଛି ପ୍ରଶ୍ନ ସୃଷ୍ଟି କରୁଛି। ଜେଲ ଡିଆଇଜିଙ୍କ ଠାରୁ ଆରମ୍ଭ କରି କମିଶନରେଟ ପୋଲିସ ମାନେ ପୋଲିସ କମିଶନରଙ୍କ ବାଇଟ୍, ଅନ୍ୟପଟେ ହାଇଦ୍ରାବାଦ ପୋଲିସର ଟ୍ୱିଟ୍, ବଦଳୁଥିବା ବୟାନ ବି ଅନେକ ରୋଚକ ପ୍ରଶ୍ନ ସୃଷ୍ଟି କରୁଛି ତ ମହାନ୍ତି। ହଁ ନିଶ୍ଚିତ ଭାବେ, ପରା ଯେହେତୁ ହାଇଦ୍ରାବାଦ କମିଶନରେଟ ପୋଲିସର ସିପି ଯିଏ ଅଛନ୍ତି ସିଏ ବି ଜଣେ ଆଇପିଏସ ଅଫିସର, ଓଡ଼ିଶାର କମିଶନରେଟ ପୋଲିସରେ ବି ଯିଏ ଅଛି ସିଏ ବି ଆଇପିଏସ ଅଫିସର, ଉଭୟ ଭାରତ ସରକାରଙ୍କର ପବ୍ଲିକ କମିଶନରୁ ପାସ୍ ଆଉଟ ହେଇକି ଆସିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଯେ କୋଉ ଆଇପିଏସଙ୍କର କଥାକୁ ଆମେ ସତ୍ୟ ବୋଲି ଗ୍ରହଣ କରିବା, ଆଉ ଓଡ଼ିଶା ପୋଲିସର ମନ୍ତବ୍ୟ ଏବଂ ବକ୍ତବ୍ୟ ବିଗତ ଦିନରେ ବହୁ କଥା ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ କେବଳ ଆଇୱାସ ପାଇଁ କରାଯାଇଛି ଏବଂ ମାନେ ଶ୍ରୁତିକଟୁ କରିବା ପାଇଁ କରାଯାଇଛି ବୋଲି କହିଲେ ଉପଯୁକ୍ତ। ସବୁ କିଛି ପ୍ରି ପ୍ଲାନ ଥିଲା, ସବୁ କିଛି ପ୍ରସ୍ତୁତ ରହିଥିଲା, କେବଳ ଆଇୱାସ ପାଇଁ ହିଁ ଏଭଳି ସବୁ ବୟାନବାଜି କରାଯାଉଛି, କିନ୍ତୁ ପ୍ରକୃତ କଥା ଲୁଚି ଯାଉଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନେ ରହିଛନ୍ତି ସେମାନେ ଆଧିରେ ଖସି ଯାଉଛନ୍ତି, କେବଳ ତଳତଳିଆଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ବଡ଼ କଥା ହେଲା ଯେ MD ମୌସିମ ଯିଏ ସେଦିନ ସୁରକ୍ଷା ଦାୟିତ୍ୱରେ ଥିଲେ ତାଙ୍କ FIR ମଧ୍ୟ ଏଭଳି କୌଣସି କଥା ଲେଖାଯାଇନି କି କୌଣସି ଏକ ଝିଅ ଆସୁଥିଲା ହାଇଦରକୁ ଦେଖା କରିବା ପାଇଁ, ବରଂ ସେଥିରେ ଲେଖାଯାଇଥିଲା ତାର ଭାଇ ପୁତ୍ର ଶଳା ଏମାନେ ଆସିଥିଲେ ଦେଖା କରିବା ପାଇଁ। ତ MD ମୌସିମ ଏକଥା କ'ଣ ଜାଣିନଥିଲେ କି କୌଣସି ଝିଅ ଆସିଲା ତାଙ୍କୁ ଦେଖା କରିବା ପାଇଁ, ନା ଆଉ କୌଣସି ଅଫିସର ଯିଏ ରହିଲେ କର୍ମଚାରୀ ତାଙ୍କ ଡ୍ୟୁଟି ସମୟରେ ଝିଅଟି ଆସିଥିଲା, ତେବେ ଯିଏ ବି ଡ୍ୟୁଟିରେ ଥିଲେ ଏକଥା ପୋଲିସକୁ କାହିଁକି ଇନଫର୍ମ କରାଯାଇନି, କାହିଁକି FIR ଏକଥାକୁ ରଖାଯାଇନି? ବରିଷ୍ଠ ଆଇନଜୀବୀ ରହିଛନ୍ତି ଆମ ସାଥିରେ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ ଆପଣଙ୍କୁ ସ୍ୱାଗତ କରୁଛି। ସୁତ ଚୌଧୁରୀ କ'ଣ ରଖିବେ ପ୍ରତିକ୍ରିୟା, MD ମୌସିମ ଯିଏ ସୁରକ୍ଷା ଦାୟିତ୍ୱ ଥିଲେ ସେଦିନ ହାଇଦରର, ଏକଥା ସେ FIR କାହିଁକି ଉଲ୍ଲେଖ କରିନାହାନ୍ତି କି ହାଇଦରକୁ ଗୋଟେ ଝିଅ ବି ଆସିଥିଲା ଦେଖା କରିବା ପାଇଁ? ଦେଖନ୍ତୁ, ସେ ଯୋଉ ଷ୍ଟେଟମେଣ୍ଟଟା ବା ରିଟିନ୍ ରିପୋର୍ଟ ଦାଖଲ କରିଛି ମଙ୍ଗଳାବାଗ ପୋଲିସ ଷ୍ଟେସନରେ, ବେସ୍ଡ ଅନ୍ ଦ୍ୟାଟ FIR ରେଜିଷ୍ଟ ହେଇଛି ଏବଂ ସେଥିରେ ଆଇପିସିର କୋଡ୍ 124, 328 and 120B ଲାଗିଛି। ଇଏ ସବୁ କଥା, ଯୋଉ ଝିଅ କଥା ପୁରେଇ ଆକୁ ଗୋଟେ ଡାଇଭର୍ଟ କରିବାର ଇଏ ଗୋଟେ ହେଉଛି ପ୍ଲାନିଂ ପୋଲିସ। ଏ ଯୋଉ ହାଇଦରର ଏସ୍କେପ୍ରେ ଜେଲ୍ ବିଭାଗ, ପୋଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷ ଏ ସମସ୍ତେ ଯେତେବେଳେ ଦାୟୀ, ରାଜ୍ୟ ସରକାରଙ୍କର ପ୍ରମୁଖ ବିଭାଗ ଏଥିରେ ସମ୍ପୃକ୍ତ, ଏଇ ଜିନିଷଟାକୁ ଲୋକଲୋଚନରୁ ବା ଆଖି ଆଢୁଆଳରୁ ଆକୁ ହଟେଇ ଦେଇ ଗୋଟେ ନୂଆ ଟ୍ୱିଷ୍ଟ ତିଆରି କରିବା ପାଇଁ ଇଏ ଗୋଟେ ହଉଛି ସ୍ୱତନ୍ତ୍ର ପ୍ଲାନିଂ। ତେଣୁ ଏ ଯୋଉ ଝିଅ କଥା ଉଠୁଛି ଆଡେ ଆମେ ଯିବା ଆବଶ୍ୟକତା ନାହିଁ। କଥା ଆସୁଛି ଯେ ହାଇଦର ତାର ଯୋଉ ପ୍ଲାନିଂ କରିଛି ଏବଂ ପ୍ଲାନିଂ ଟାକୁ ପରଫେକ୍ଟଲି ଏକ୍ଜିକ୍ୟୁଟ କରିଛି। ଚୌଧୁରୀ, ଏବେ ତ ଏମିତି ବି ସନ୍ଦେହ ହଉଛି କି ଏସବୁ ଜିନିଷ ହାଇଦର ବି ପ୍ଲାନିଂ ନୁହେଁ ତ, ମାନେ ମୁଁ ଆବସ୍କଣ୍ଡ ହେବି, ଫେରାର ହେବି, ଫେରାର ପଛରେ ଏଭଳି କାହାଣୀ କୁହାଯିବ, ସେ କାହାଣୀକୁ ଲୁଚିବା ପାଇଁ ଆଉ ଗୋଟେ କାହାଣୀ କୁହାଯିବ, ଏଗୁଡ଼ିକ ସବୁ ପୂର୍ବ ପ୍ରସ୍ତୁତି ନୁହେଁ କି? ଯେମିତି ଲାଗୁଛି କି ମାନେ ବୁଢ଼ିଆଣୀ ଜାଲରେ କାହାଣୀଟାକୁ ବାରମ୍ବାର ମାନେ ଅଡୁଆ ସୂତାରେ ମଧ୍ୟ ଗୁଡ଼ାଇଲା ଭଳିଆ ଲାଗୁଛି। ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ସତ୍ୟ, କାହିଁକି ନା ମାସେ ପୂର୍ବରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣାଯାଇଛି, ସୋ ପୂର୍ବ ପ୍ରସ୍ତୁତି ନିଶ୍ଚୟ ଅଛି। ଯାହାର ପୂର୍ବ ପ୍ରସ୍ତୁତିରେ ଆମ ଟେର ପାଇପାରିଲାନି ଆମର ଗୁଇନ୍ଦା ବିଭାଗ, ସୋ ଯେତେବେଳେ ରାଜ୍ୟ ସରକାରଙ୍କ ପ୍ରମୁଖ ବିଭାଗ ସମ୍ପୃକ୍ତ ଅଛି, ତେଣୁ ଆକୁ ଲୋକଲୋଚନରୁ ଦୂରେଇ ନେବା ପାଇଁ ଏ ଲେଡିଜ ମାନେ ଝିଅମାନଙ୍କ କଥାକୁ ଆଗକୁ ଗଣାଯାଉଛି। ଯାହା ହଉ, ଗଣମାଧ୍ୟମକୁ ଆପଣ ସମସ୍ତେ ପ୍ରଶଂସାର ପାତ୍ର, କାହିଁକି ଆମେ ଯୋଉ ଜିନିଷ ଗୁଡିକ ଉଠେଇଥିଲେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି, ଜେଲ ବିଭାଗ ଯୋଉ ଶୋଇ ରହିଥିଲା ସେ ଉଠିଛି, ଗତକାଲିଠାରୁ ଚଢ଼ାଉ ଆରମ୍ଭ ହେଇଛି। ସେ ଲୋକଲୋଚନ ଜନସାଧାରଣ ଜାଣିବାର ଅଛି ଯେ କେତେଟା ମୋବାଇଲ ଆପଣ ଜବତ କରିଛନ୍ତି ଜେଲ ଭିତରୁ, କେତେଟା ମାଦକ ଦ୍ରବ୍ୟ ଜବତ କରିଛନ୍ତି, କଣ ଆପତ୍ତିଜନକ କାଗଜପତ୍ର FIR କାହିଁକି ସେ ଝିଅର ନାଁକୁ ଉଲ୍ଲେଖ କରାଗଲାନି? MD ମୌସିମ କାହିଁକି ପୋଲିସକୁ ଏକଥା କହିନାହାନ୍ତି କି କୌଣସି ଝିଅ ବି ଆସିଥିଲା ହାଇଦରକୁ ଦେଖା କରିବା ପାଇଁ? ଏକଥାକୁ କାହିଁକି ଲୁଚେଇଛନ୍ତି MD ମୌସିମ? MD ମୌସିମଙ୍କ ସମ୍ପୃକ୍ତିକୁ ଆପଣ ଏଥିରେ କେମିତି ଦେଖୁଛନ୍ତି? ଦେଖନ୍ତୁ, ସେ ତ ବିରିୟାନୀ ଖାଇକି ଶୋଇଥିଲା ଏବଂ ଆସିକିରି FIR ଦେଇଛି,
ତା ବିଷୟରେ ମୁଁ କହିବାଟା ଠିକ ହବନି, କାହିଁକି ନା ସିଏ ନିଜର ପରଫେକ୍ଟ ଡ୍ୟୁଟି ହିଁ କରିପାରୁନି। ଏବଂ ଯଦି ଏଫଆଇଆର ରେ ସେ ସମୟରେ କୌଣସି ଝିଅ ଆସୁଥିଲା ତା ପାଖକୁ, ତା ସିସିଟିଭି ଫୁଟେଜ ରେ କନଫର୍ମ ହବ ସେ ଝିଅ କିଏ। ପୋଲିସ ଇନଭେଷ୍ଟିଗେସନ, ଆଜ୍ଞା ମୋର ପୋଲିସ ର ଇନଭେଷ୍ଟିଗେସନ ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ନାହିଁ, ମୁଁ କୌଣସି ଭରସା ବିଶ୍ୱାସ ନାହିଁ। ପୋଲିସ ଆକୁ ଠିକ ଭାବରେ ଇନଭେଷ୍ଟିଗେସନ କରିପାରେ। ଆପଣ ଦେଖନ୍ତୁ ବର୍ତ୍ତମାନ ତଦନ୍ତ ବିଳମ୍ବ ହୋଇଛି ଚୌଧୁରୀ ଚୌଧୁରୀ, କାରଣ ଦେଖନ୍ତୁ କରୋନା ଯେହେତୁ ହେଲା ଗୋଟେ ବାଧକ ସାଜିଲାଣି। ଯଦି ସାତ ଦିନ ରିମାଣ୍ଡରେ ଆଣିଥାନ୍ତା, ପଚରା ଉଚରା କରିଥାନ୍ତା, କିନ୍ତୁ ତା ତ ହେଇପାରିଲାନି। ତେଣୁ ଯେହେତୁ ତଦନ୍ତ ହେଉଛି, ପୁଣି ଥରେ ସେ ପ୍ରକ୍ରିୟାକୁ ଯିବାକୁ ପଡିବ ପୋଲିସକୁ। ତେଣୁ ଏଇଟା ଗୋଟେ ସମୟ ମିଳିଲାନି କି ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ସେମାନେ ଖସିଯିବା ପାଇଁ, ତାଙ୍କ ଉପରେ ନଜର ହଟିଯିବା ପାଇଁ? ଦେଖନ୍ତୁ ତା ବି ସତ୍ୟ, କିନ୍ତୁ ଯଦି ଗୋଟେ ଏସ୍ଆଇଟି ଏବଂ ଜଣେ ଜୁଡିସିଆଲ ଅଫିସରଙ୍କ ଦ୍ୱାରା ତଦନ୍ତ କରାଯାଇଥାନ୍ତା ଏବଂ ନିରପେକ୍ଷ ତଦନ୍ତ କରାଯାଇଥାନ୍ତା, ଏବଂ ଯେଉଁମାନେ ଇନଭଲ୍ଭ ଯଦି ସେଇମାନେ, ଆଜ୍ଞା ଆମର ସୁପ୍ରିମକୋର୍ଟ କ୍ଲିଅର କହିଛନ୍ତି ଯଦି ପୋଲିସ ବିଭାଗ ଏଥିରେ ସମ୍ପୃକ୍ତ, ପୋଲିସ ବିଭାଗ ନିଜ ବିଭାଗଟାକୁ କେମିତି ଇନଭେଷ୍ଟିଗେସନ କରିବ ଏବଂ ସତ୍ୟ କେମିତି ଉଜାଗର ହବ। ତେଣୁ ଏ ଯୋଉ ଆଇ ୱାଚ ପାଇଁ ଯୋଉ ଇନଭେଷ୍ଟିଗେସନ ହଉଛି, ଆ ଦ୍ୱାରା ଜନସାଧାରଣ ସନ୍ତୁଷ୍ଟ ହେବେନି। ଆମେ ୱେଟ୍ ଆଣ୍ଡ ୱାଚ କରିବା କିଭଳି ଭାବରେ ଇନଭେଷ୍ଟିଗେସନ ସେମାନେ ଆଗେଇ ନେଉଛନ୍ତି। ଏଇ ଯୋଉ ନୂଆ ନୂଆ ଟ୍ୱିଷ୍ଟ କରୁଛନ୍ତି, ଯୋଉ ଝିଅ ଆସିଗଲା, ଇଏ ହେଇଗଲା, ଇଏ କେବଳ ଆଙ୍କର ଅପାରଗତାକୁ ଲୁଚେଇବା ପାଇଁ ଆଇ ୱାଚ ଗୋଟେ ସତକୁ ଲୁଚେଇବା ପାଇଁ ଯାଇ ଆଉ ଶହେ ମିଛ କଥା କୁହାଯାଉଛି, ଆହୁରି ମାନେ ଲୋକଙ୍କୁ ଭକୁଆ ବନାଇବା ପାଇଁ ଚେଷ୍ଟା କରାଯାଉଛି। ବିଶ୍ୱଜିତ ଆପଣଙ୍କ ପାଖକୁ ଆସିବି। ବିଶ୍ୱଜିତ ବର୍ତ୍ତମାନ କ'ଣ ସ୍ଥିତି? କାରଣ ସମ୍ବଲପୁର ଏସ୍ପି ଯାହା କହିଲେ କି ସବୁ କିଛି ଇନଭେଷ୍ଟିଗେସନ କୁହନ୍ତୁ, ଇନକ୍ୱାରି କୁହନ୍ତୁ, କେସ୍ ରେଜିଷ୍ଟର କଥା କୁହନ୍ତୁ, ମଙ୍ଗଳବାଗ ପୋଲିସ କରୁଛି। ତେଣୁ ମଙ୍ଗଳବାଗ ପୋଲିସର ମଧ୍ୟ ଏଇଟା ଗୋଟେ ବଡ଼ ମାନେ ବଡ଼ ପ୍ରଶ୍ନ କି ମଙ୍ଗଳବାଗ ପୋଲିସ ଏବେ କ'ଣ ତଦନ୍ତ କରୁଛି, କେତେ ବାଟ ଗଲାଣି ତଦନ୍ତ? ଅନ୍ୟପଟେ ଏମ୍ଡି ମୌସୁମୀଙ୍କ ଏଫ୍ଆଇଆର୍କୁ ନେଇ ମଧ୍ୟ ବଡ଼ ପ୍ରଶ୍ନ, ସେ ଏଫ୍ଆଇଆର୍ରେ ତ କୌଣସି ଝିଅ କଥା ବି ଉଲ୍ଲେଖ ନାହିଁ। ନିଶ୍ଚିତ ଭାବେ ଦେଖନ୍ତୁ, ସେ ଏମ୍ ଡି ମସିମ୍ ଯେଉଁ ଏଫ୍ଆଇଆର୍ଟି ଦେଇଥିଲେ ସେ ସିଧାସଳଖ ଅଭିଯୋଗ କରିଥିଲେ କି ହାଇଦର ଖସିଯାଇଛି ଏବଂ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି ସେମାନେ ଏସ୍ସିବିରେ ଭେଟୁଥିଲେ ଏବଂ କୌଣସି ପ୍ରକାର ନଥିଲା କି ସେଥିରେ ଏଫ୍ଆଇଆର୍ରେ କି କୌଣସି ଝିଅ ସେଠାରେ ଆଟେଣ୍ଡ ଭାବେ କାମ କରୁଥିଲେ ବା ଆଟେଣ୍ଡାଣ୍ଟ ଯେଉଁ ଆସୁଥିଲେ ଭେଟିବା ପାଇଁ ସେ କୌଣସି କଥା ସେଥିରେ ଉଲ୍ଲେଖ ନଥିଲା, ଏଫ୍ଆଇଆର୍ ଦର୍ଶାଯାଇନଥିଲା। ସାର୍ କେଉଁଟା କେଉଁଠି ଏମ୍ ଡି ମସିମ୍ ବିଶ୍ୱଜିତ ଏ କଥାକୁ ଲୁଚା ଯାଇଛି କି ଜାଣିବୁଝି ଏ କଥାକୁ ଲୁଚା ଯାଇଛି ନା ପୁଣି ଏକ ନୂଆ କାହାଣୀକୁ ଫ୍ରେମ୍ କରାଯାଇଛି? ନିଶ୍ଚିତ ଭାବରେ ଯାହା ଶୁଣାଯାଉଛି କି ସେ କଥାକୁ ଲୁଚା ଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ଏତେ ଝିଅ ଆସୁଥିଲେ, ତିନି ତିନିଟି ଝିଅ ଆସୁଥିଲେ ହାଇଦରକୁ ମିଶିବା ପାଇଁ, ଦେଖା କରିବା ପାଇଁ, କ'ଣ ପାଇଁ ଉଲ୍ଲେଖ କରାଯାଇଥିଲା ତାଙ୍କ କଥା, ଏବଂ କେବଳ ତାଙ୍କ ପରିବାର କଥା ହିଁ ଉଲ୍ଲେଖ କରାଯାଇଥିଲା ଏବଂ କୁହାଯାଉଥିଲା ତାଙ୍କ ପରିବାରର ହାତ ଅଛି, କିନ୍ତୁ ଏଥିରେ ପଛରେ ଯେତେବେଳେ ପୋଲିସ ଏ ଯେଉଁ ଇନଭେଷ୍ଟିଗେସନ କଲା, ତାପରେ ତିନି ଜଣଙ୍କ ନାଁ ଆସିଲା, ଏ ତିନିଜଣ କଥା କୌଣସି ଏଫ୍ଆଇଆର୍ରେ ଉଲ୍ଲେଖ ନଥିଲା। କେଉଁଠି ନା କେଉଁଠି ଏମ୍ ଡି ମସିମ୍ ମଧ୍ୟ ନିଜେ ଏ ଏଫ୍ଆଇଆର୍ରେ ଉଲ୍ଲେଖ କରିନାହାନ୍ତି, କେଉଁଠି ନା କେଉଁଠି ଲୁଚେଇବାକୁ ଚେଷ୍ଟା କରିଛନ୍ତି ଏବଂ ଭ୍ରମିତ କରିବାକୁ ଚେଷ୍ଟା କରିଛନ୍ତି। ଏ ଯେଉଁ ବିଷୟରେ କେଉଁଠି ନା କେଉଁଠି କାହା ଚାପରେ ଏଫ୍ଆଇଆର୍ ଲେଖାଯାଇଛି ନା ନିଜେ ସେ ଲେଖିଛନ୍ତି, ଏନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଗୋଟେ ବଡ଼ ଲୁଚା ଯାଉଛି, କାହିଁକି ଲୁଚା ଯାଉଛି, କାହାକୁ ସୁରକ୍ଷା ଦେବା ପାଇଁ ଲୁଚା ଯାଉଛି, ଏନେଇ ପ୍ରଶ୍ନ ଉଠୁଛି। ସୁତ ମହାନ୍ତି ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ସୁତ ମହାନ୍ତି, କ'ଣ ଲୁଚାଇବା ପାଇଁ ଚେଷ୍ଟା କରୁଛି ପୋଲିସ, କାହିଁକି ଲୁଚାଉଛି, କାହାକୁ ସୁରକ୍ଷା ଦେବା ପାଇଁ ଏସବୁ ମିଛ କାହାଣୀକୁ ରଚା ଯାଉଛି? ଦେଖନ୍ତୁ, ପୋଲିସ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ବର୍ତ୍ତମାନ ଆଗକୁ ଯାହା ହବ ବିଭିନ୍ନ ମହିଳାମାନଙ୍କୁ ଡାକି ଯେଭଳି ତଦନ୍ତ କରୁଛି, କିନ୍ତୁ ତା ପୂର୍ବରୁ ଜନସାଧାରଣଙ୍କ ଆଗରେ ଏବଂ ଗଣମାଧ୍ୟମରେ ଏହିସବୁ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ରହିଛି ଯେ ତାକୁ କି କେଉଁ ପ୍ରକାର ରୋଗ ହୋଇଥିଲା, ତାକୁ ଜେଲରୁ କିଭଳି ଭାବେ ସିଧାସଳଖ କଟକ ଅଣାଗଲା, ଜେଲର ନିୟମ କ'ଣ ଅଛି, ଏବଂ ବୁର୍ଲା ମେଡିକାଲ ତା ପାଇଁ ପ୍ରଯୁଜ୍ୟ ନଥିଲା କି, ଏବଂ ସେଠାକାର ଏସ୍ପିଙ୍କୁ କାହିଁକି ଜଣାଯାଇ ନାହିଁ, ସେଠାକାର ପୋଲିସ ଜେଲ୍ ଡିଜି ଏକଥା ଜାଣିନାହାନ୍ତି କାହିଁକି, ଏ ବିଷୟରେ ଯେତେ ସମୟ ପର୍ଯ୍ୟନ୍ତ ଜେଲ୍ ଡିଜି ମୁହଁ ଖୋଲି ନାହାନ୍ତି, ଏବଂ ଏପଟେ ପୋଲିସର ଏଇ ଯୋ କଟକରୁ ବୁର୍ଲା ଏବଂ ସମ୍ବଲପୁର ଜେଲରୁ କଟକ ଆସିବା ଏଇ ଯୋ ଯାତ୍ରାର କଥାକୁ ଯଦି ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଥମେ ଲୋକଙ୍କ ଆଗରେ ନ ଆସିବ, ତାହେଲେ ସେଇ କଥାର କୌଣସି ପ୍ରକାର ଗୁରୁତ୍ୱ ରହିବ ନାହିଁ। ଏବେ ନିଶ୍ଚିତ ଭାବେ ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଏକ ପ୍ରକାର ସୁଚିନ୍ତିତ ଯୋଜନା ଚାଲିଛି ବୋଲି ଏହା ଏକ ସାଧାରଣରେ ଚର୍ଚ୍ଚା, ଏବଂ ଏହା ସମସ୍ତଙ୍କ ନଜରରେ ମଧ୍ୟ ଗୋଟିଏ ସନ୍ଦେହ ଭୂମିକା ରହିଛି। ଏବଂ ଏଠି ପୋଲିସ ଯେଭଳି ଭାବେ କାର୍ଯ୍ୟ କରୁଛି, ନିଶ୍ଚିତ ଭାବେ ଗୋଟେ ବଡ଼ ଅଫିସର ବା ସେଠାକାର ବିଭାଗକୁ ବା ରାଜ୍ୟ ସରକାରଙ୍କୁ ବଞ୍ଚେଇବା ପାଇଁ, କାହିଁକି ଯଦି ଏହି ପ୍ରସଙ୍ଗକୁ ବିରୋଧୀ ଦଳ ସମ୍ପୂର୍ଣ୍ଣ ରୂପେ
ଖିଅ ଧରନ୍ତି ତେବେ ସରକାର ଭାଙ୍ଗିବନି ବି ଆପଣ କହିପାରିବେନି। ଆଜି ପୂର୍ବରୁ ବି ଯୋଉ ଆଇନଜୀବୀ ମହୋଦୟ କହୁଥିଲେ ଯେ କେତେ ମୋବାଇଲ ଏବଂ କେତେ ମାଦକ ଦ୍ରବ୍ୟ ସିଜ୍ ହବ ସେଇ ତାଲିକା ସହିତ ଏଠି ପୋଲିସ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା। ହାଇଦର ଯଦି ଫେରାର ହବାର ପ୍ରକୃତ ଘଟଣା ମାନେ ପ୍ରକୃତ କାହାଣୀ ସାମ୍ନାକୁ ଆସିବ ତାହେଲେ ଅନେକ ଫସିଯିବାର ବି ସମ୍ଭାବନା ରହିଛି। ବୋଧ ହୁଏ ସେଇଥିପାଇଁ ପୋଲିସ ଏ ନୂଆ ନୂଆ କାହାଣୀ ରଚୁଛି। ସେତ ଚୌଧୁରୀ ଶେଷ ପ୍ରତିକ୍ରିୟା ହିସାବରେ ଆପଣଙ୍କର ନେବି, ଆଇନ ବର୍ତ୍ତମାନ କ'ଣ କହୁଛି? ଯେହେତୁ ପୋଲିସର ତଦନ୍ତ ବାଟ ବଣାଉଥିବାର ସନ୍ଦେହ ଗୋଟେ ଉପୁଜୁଛି, ବହୁତ କିଛି କଥାକୁ ଏବେ ବି ଲୁଚା ଯାଉଛି, ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି, ତେଣୁ ଆଇନ ବର୍ତ୍ତମାନ କ'ଣ କହୁଛି? ଦେଖନ୍ତୁ, ଆଗ ଇନଭେଷ୍ଟିଗେସନ ଯେଉଁମାନେ କରୁଛନ୍ତି ସେ ଆଇଓ ଯେଉଁ ଇନଭେଷ୍ଟିଗେସନ କରିବେ ତା ଆଗ 161 ଷ୍ଟେଟମେଣ୍ଟ ସେ ନେବେ ସମସ୍ତଙ୍କର, ଯେଉଁମାନଙ୍କୁ ଆପ୍ରିହେଣ୍ଡ କରିବେ ବା ଯେଉଁମାନଙ୍କୁ ଯାହାକୁ ଧରିବେ, ଏବଂ ତାପରେ ମାଜିଷ୍ଟ୍ରେଟଙ୍କୁ ସେ ଅପିଲ କରିବେ ବା ରିକ୍ୱେଷ୍ଟ କରିବେ 164 ଷ୍ଟେଟମେଣ୍ଟ ପାଇଁ। 120 ଦିନ ଭିତରେ ସେ ଦାଖଲ କରିବେ ଚାର୍ଜସିଟ୍, ଚାର୍ଜସିଟ୍ ଦାଖଲ କରି ଆସନ୍ତୁ କୋର୍ଟକୁ ଦେଖିବା। କିନ୍ତୁ ଇଏ ସବୁ କେବଳ ପ୍ରୋଲଙ୍ଗ କରିବା କଥା, ଲୋକଲୋଚନ ମାନେ ଜନସାଧାରଣଙ୍କର ଯୋଉଟା ଆସିଛି ଅନାସ୍ଥା ଭାବ ଜେଲ ବିଭାଗ ପ୍ରତି, ଜେଲ ବିଭାଗ ସମ୍ପୂର୍ଣ୍ଣ ଉଦାସୀନ ରହିଛି ଏବଂ ଆମର ଗୁଇନ୍ଦା ବିଭାଗ ଫେଲ ମାରିଯାଇଛି ଏବଂ କୋଡିନେସନ ନାହିଁ, ସମନ୍ୱୟ ନାହିଁ ବିଭାଗ ମଧ୍ୟରେ, ଆଜି ଜନସାଧାରଣଙ୍କ ପାଖରେ ଉନ୍ମୋଚିତ ହେଇଛି, ଲୋକମାନେ ଜାଣିଗଲେଣି। ସୋ ବର୍ତ୍ତମାନ ସମୟ ଆସିଛି ଗତକାଲି କିଛି କଥାର ପର୍ଦ୍ଦାଫାସ ହେଉ, ଜେଲ ଡିଆଇଜି ଏଣି ମୁହଁ ଖୋଲନ୍ତୁ, ପୋଲିସ ବିଭାଗ ମୁହଁ ଖୋଲୁ କି ପ୍ରକୃତ ଘଟଣା କ'ଣ, ହାଇଦର କାହିଁକି ଫେରାର ହେଲା, କେମିତି ଫେରାର ହେଲା, ଆ ପଛରେ କିଏ, ଏବଂ ଏଇ ଯେଉଁ ଝିଅ କଥା ସାମ୍ନାକୁ ବର୍ତ୍ତମାନ ଆସିଛି, ପ୍ରେମ କାହାଣୀ କଥା, ଏ ପ୍ରେମ କାହାଣୀର କେତେ ଦୂର ସତ୍ୟତା ରହିଛି, ହାଇଦର ସହିତ ସେ ଝିଅର ସମ୍ପର୍କ କ'ଣ, ନା ଧରମ ପୁଅ ପୁଣି କିଏ, ତେଣୁ ଏଇ ଯେଉଁ ଲକି ଗେଲି ବା ଅର୍ଚ୍ଚନା ଏବଂ ହାଇଦର ଏଇ ଯେଉଁ କଥା ସାମ୍ନାକୁ ଆସିଛି, ଆ ପଛରେ ଫେରାର ହେବାର ଲିଙ୍କ କ'ଣ ରହିଛି, ଏକଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବା ଦରକାର ଏବଂ ସାଧାରଣ ଜନତା ଏ ପ୍ରଶ୍ନର ଉତ୍ତର ମଧ୍ୟ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀତ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଥିଲେ ଅନନ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ିଥିଲେ ବିଭୂତିଭୂଷଣ ଚୌଧୁରୀ, ବିଶ୍ୱଜିତ ଆପଣଙ୍କୁ ଅନେକ ଧନ୍ୟବାଦ, ଗୋପବନ୍ଧୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସମୟ ଯାଇଛି ଅର୍ଗସ୍ ବି ବ୍ରେକିଂ କୁ ଏଇଠି ରଖିବା, ନମସ୍କାର।